ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ନିରାକରଣ ନାହିଁ। ଆଲୋ ଶୁଣ, ଏ ପର୍ଯ୍ୟନ୍ତ ତୁ ବାହା ହୋଇ ଘରକୁ ବହୁଟାରୁ ଆଣିଛୁ, ସେ ପର୍ଯ୍ୟନ୍ତ ତୋ ମମିର ରୋଗ ଭଲ ହବ ନାହିଁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁଛୁ। କଣ ତୁ ମତେ ବୁଝେଇବୁ? ଏଇ ଗୋଟିଏ କଥା ନା, ନୂଆ ନୂଆ ନର୍ସିଂ ହୋମ ଖୋଲିଛୁ, ରୋଗୀମାନଙ୍କ ଟେନସନ୍ ଏଇଆ ନା। ଶୁଣୁଛି, ତୋ ମମିର ରୋଗ ଯେମିତି ମତେ ଇନଫେକ୍ସନ୍ ନ କରେ, ତା ନହେଲେ ତୁ ଜାଣିଛୁ ମୁଁ ବ୍ଲଡ ପ୍ରେସର ରୋଗୀ। ଘରେ ମୋ ବିପି ଉପରକୁ ଗଲେ କଣ ଯେ ଅବସ୍ଥା ହବ। अरे बाबा तमें एमती अधैर्य जो कहीं कहल। अरे बाबा आम जितकोड़ा छोट पिला अच्छी से पूरा डॉक्टर हो गलानी और छाड़ से कथा। अरे बाबा तुम पूरा ऑफिस जीवु एपर्यंत मेडिसिन खाई जाऊनी। मेडिसिन କଥା ତ ମୁଁ ଭୁଲି ଯାଇଛି। ठीक अच्छे तुम ये अपेक्षा करो मुझे सागे सागे मेडिसिन नहीं आसुची। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। କାହିଁକି ତୋ ଡାଡି ଏ ଭବାନୀ ଶଙ୍କର ମଙ୍ଗରାଜ ପାଗଳ ଭଳି ଇଆଡୁ ସିଆଡୁ ଗପି ଚାଲିଛି? କାହିଁକି ତୋ ଡାଡିର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହବାକୁ ଚାଲୁଛି? ଆପଣ ଜାଣିଛନ୍ତି ଡାଡି, ପିଲାଟି ଦିନ ମୁଁ ମନ୍ଦିର କାହିଁକି ଯାଇନି, କିନ୍ତୁ ମୁଁ ଜାଣିଛି ମନ୍ଦିରରେ ନିର୍ଜୀବ ଠାକୁରଙ୍କୁ ପୂଜା କରାଯାଏ। ହେଲେ ଆମର ଏ ମନ୍ଦିରରେ ମୋ ଚଳନ୍ତି ଠାକୁର ଆଉ ଠାକୁରାଣୀ ମୋ ଡାଡି ଆଉ ମମି। ଆଉ ଆଜି ଯଦି ମୋ ବଡ଼ ଠାକୁରଙ୍କର କିଛି ହେଇଯାଏ, ମୋ ମନ୍ଦିର ଶୂନ୍ୟ ହେଇଯିବ ଡାଡି, ଆଉ ମୁଁ ବଞ୍ଚି ପାରିବିନି। ଠିକ ଅଛି, ତୁ ଯଦି ତୋ ବଡ଼ ଠାକୁରକୁ ଏତେ ଭଲ ପାଉଛୁ, ମୁଁ ତତେ ଯାହା ମାଗିବି ତୁ ଦେଇପାରିବୁ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହିଁ ପୃଥିବୀ ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆପଣ ଶିଖେଇଥିବା ପାଠ, ଆପଣ ଦେଖେଇଥିବା ବାଟ ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି? ମାଗନ୍ତୁ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ଆପଣଙ୍କୁ କେବେ ବି ମନା କରିବିନି। ଘରକୁ ଗୋଟେ ଶୂନ୍ୟ ଲାଗି ବହୁତ ଦରକାର। ଓ ଡାଡିର ଇଚ୍ଛାକୁ କଣ ତୁ ପୂରଣ କରିପାରିବୁନି? ପାରିବି ଡାଡି। ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ଯାଇଥିଲେ। ଆଉ ଆଜି ମୁଁ ମୋ ଡାଡିଙ୍କ ଇଚ୍ଛା ପୂରଣ କରିବା ପାଇଁ କଣ ଏତିକି କରିପାରିବିନି? କାହିଁକି ନା ଏଇଟା ମୋ ପାଇଁ ଚେରକ ପୁରିଲା, ମାନକ ପୁରିଲା, ଉଠରେ ପୁତାଉ ତରୁଡ଼ାରେ ବସି ବାହୁନି କାନ୍ଦନ୍ତି କପୋତର ପିତା ମାତା।